ବାଲେଶ୍ୱରର ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ପୌରାଣିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଏ ପୀଠଟି ଗୋଟିଏ ଗୁରୁତ୍ୱ ବହନ କରେ। ନୀଳଗିରିଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଦେବଗିରି ପର୍ବତ। ଏହି ପର୍ବତ ଉପରେ ଏକ ପ୍ରାକୃତିକ ବେଶରେ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ପୌରାଣିକ କଥା ଅନୁସାରେ ବନସୁର ଥିଲେ ପରମ ଶିବ ଭକ୍ତ। ତାଙ୍କର ସାଧନାର ସ୍ଥାନ ଥିଲା ଏହି ଦେବଗିରି ପର୍ବତ। ସେ ଗୋଟିଏ ରାତିରେ ସ୍ଥାପିତ କରିଥିଲେ 5ଟି ଶିବଲିଙ୍ଗ, କିନ୍ତୁ ଏହା ଥିଲା ନିକଟବର୍ତ୍ତୀ ଭିନ୍ନ ଭିନ୍ନ ସ୍ଥାନରେ। ପ୍ରତିଦିନ ଏହି 5ଟି ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବା ପରେ ବନସୁର ଭଜନ ଗ୍ରହଣ କରୁଥିଲେ। ପରେ ତାଙ୍କର ବାର୍ଦ୍ଧକ୍ୟ ଯୋଗୁଁ ଏପରି କରିବା ସମ୍ଭବ ହୋଇପାରିନଥିଲା, ତେଣୁ ସେ ଭଗବାନ ସଦାଶିବକୁ କରିଥିଲେ ପ୍ରାର୍ଥନା। ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଥିଲେ ଶଙ୍କର। ଏହି ପର୍ବତ ଉପରେ ସୃଷ୍ଟି ହୋଇଥିଲା ଏକ ଚିରସ୍ରୋତ ଝରଣା। ଏହି ଝରଣା ମଧ୍ୟରେ ସମ୍ମିଳିତ ହୋଇଥିଲେ ପଞ୍ଚଲିଙ୍ଗ, ଯାହାକୁ ଆରାଧନା କରି ତୃପ୍ତି ଲାଭ କରିଥିଲେ ବନସୁର। ଐତିହାସିକ ହିସାବରେ ଆଜିରୁ 250 ବର୍ଷ ତଳେ ଜଣେ ସନ୍ନ୍ୟାସୀ ଏହି ସ୍ଥାନକୁ ଆଗମନ କରିଥିଲେ। ତାଙ୍କ ସହ ଥିଲେ ନୀଳଗିରି ରାଜା ଶ୍ରୀକୃଷ୍ଣଚନ୍ଦ୍ର ମଦ୍ରାଜ। ସନ୍ନ୍ୟାସୀଙ୍କ ଆଦେଶରୁ ଶ୍ରୀକୃଷ୍ଣଚନ୍ଦ୍ର ଚିରସ୍ରୋତ ଝରଣାରୁ ଆଣିଥିଲେ ଆଞ୍ଜୁଳେ ଜଳ। ଏହି ସମୟରେ ସେ ଜାଣିପାରିଥିଲେ ପଞ୍ଚଲିଙ୍ଗେଶ୍ୱର ଆବିର୍ଭାବ। ରାଜା ପଛକୁ ଦେଖନ୍ତି ତ ସେ ସନ୍ନ୍ୟାସୀ ସେଇଠୁ ଉଭାନ୍। ସେହି ସମୟରେ ଶୂନ୍ୟବାଣୀ ହୋଇ, ହେ ରାଜା, ତମେ ଏହି ଜାଗାରେ ମୋର ସେବା ପୂଜାର ବନ୍ଦୋବସ୍ତ କର। ସେହି ଦିନଠୁ ଏଠି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏହି ନାମରେ ବିଖ୍ୟାତ ହୋଇଥିଲା ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ।